ଯାହା କାମ ତା ପାଇଁ ଫଟାଫଟ ଇଏ ହେଲା ଜିନିଷ ପିଠିରେ ଗୋଟେ ହାତ ପକେଇ ରଖିବ ନା ଆଉଁଶ ଦେବ ଟିକେ ସେ ଆଉଁଶ ପିଠି ଆଉଁଶ ତା କତିକି ଟିଆ ଆଉ କତ ମାରୁଛି ନା ମୁଣ୍ଡ ହଲେ ତ ଦୋକାନ ଯାଇପାରିବି ଆଉ ଟିକେ ତାକୁ ଗୋଡ଼ ଗୁଡ଼ା ଟେକି ରଖିଛନ୍ତି ତୁଳା ଫୁଳା ଦେବନି ନା ନା ତୁଳା ଦେଲେ ସେ ଆହୁରି ଖରାପ ହେବ ତୁଳା ଦିଆହେଉଛି ଇଞ୍ଜେକ୍ସନ୍ ଦିଆ ହବ ହଁ ଇଞ୍ଜେକ୍ସନ୍ ଦିଆ ମଧ୍ୟ ଭିଡ଼ିଓ ନେଲୁ ଭିଡ଼ିଓ କଲି ସର୍ଟ ଭିଡ଼ିଓ ହଁ